ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍କୁଲ ଭାଇ ରିତେଶ। ମୁଁ ଆଜି ବାହାରିଗଲି ଗୋଟେ ମନ୍ଦିରକୁ, ମାନେ ଆମ ନଈକୂଳରେ ଥିବା ଗୋଟେ ଗୋଟେ ମନ୍ଦିରକୁ। ତାପରେ ମୁଁ ଦୌଡ଼ି ଦୌଡ଼ି ପଳେଇଲି, କାହିଁକିନା ଶୀଘ୍ର ପହଞ୍ଚିବାକୁ ଡେରି ମୋର ହେଇଗଲା। ଆମେ ଗୋଟେ ଇଟା ଫ୍ୟାକ୍ଟ୍ରିଟେ ଦେଖିଲୁ, ଇଟା ପୋଡ଼ା ଯାଉଥାଏ। ବହୁତ ଜୋରେ ଖରା କାଟୁଥିଲା, ତ ସେଥିପାଇଁ ଆମେ ଟିକେ ଗୋଟେ ଛାଇ ଜାଗାରେ ବସି ପଇଲୁ। ସେଇ ବାଟ ଦେଇ ଗୋଟେ ମାଟିଟେ ଦିଶୁଥିଲା, ସେଇ ବାଟେ ଆମେ ମନ୍ଦିରକୁ ଗଲୁ। କିଛି ବାଟ ଗଲା ପରେ ଆଉ ଗୋଟେ ଜାଗାଟେ ପଡ଼ିଲା। ସେଇ ଜାଗାଟା ଏତେ ସହଜ ଥିଲା, ମାନେ ଆମକୁ କିଛି ଖରା କାଟିଲାନି, ମେଣ୍ଢା ପଲା ବି ଚରୁଥିଲେ। ଯେତେବେଳେ ଖେଳିବାକୁ ଯାଉଥିଲି, ହାତ କରିଦେଲି ବୋଲି ସେମାନେ କ'ଣ କଲେ ନା ମୋ ସହିତ ଦୌଡ଼ିକି ପଳେଇଲେ। କି କି ଅସୌଭାଗ୍ୟ ମୋର! ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ନୂଆ ଯେଉଁ ଫାଷ୍ଟ ସେଇ ଯେଉଁ ଚାଳ ଘରଟା ଆପଣ ଦେଖୁଛନ୍ତି, ସେଇଠି ହେଲା ଠାକୁର ଫାଷ୍ଟ ଅବସ୍ଥିତ ଥିଲେ। ତାପରେ ଏଇ ଘରକୁ ଆସିଲେ, ତା ଶେଷରେ ଠାକୁର ଆସିବେ। ସେଥିପାଇଁ ମୁଁ ଟିକେ ବୁଲାବୁଲି କରିଥିଲି। ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିବେ ଯେ କେତେ ଜିନିଷ ହେଇଛି ଆଉ କେତେ ଭଲ ଋଷିବ। ତାପରେ ହାଲିଆ ହେଇଗଲୁ, ସେଥିପାଇଁ ଆମେ ଟିକେ କୁରକୁରେ ଖାଇଦେଲୁ। ଆଉ କିଛି ସମୟ ପରେ ଆମେ ଟିକେ ପହଞ୍ଚିଗଲୁ, ଯେଉଁଠି ମୁଁ ହାଲିଆ ହେଇକି ବସି ପଡ଼ି ପୁଣି ଥରେ ଦୌଡ଼ିଲି। ପୁଣି ଥରେ ଖରା କାଟିଲା ଯେ ମୋର ଗୋଡ଼ କାଟୁଥିବାରୁ ବାପା ମୋତେ କାଖ